ହାଏ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆଜି ଆମର ମନ୍ଦିରରୁ ଖାଇବା ଆସିଥିଲା। ତ ମନ୍ଦିରରୁ ଆଜି ଆମର କ'ଣ କ'ଣ ଖାଇବା ଆସିଛି, ଚାଲନ୍ତୁ ଦେଖିବା। ଭାତ, ଡାଲମା, କ୍ଷୀରି, ଖଟା, ଶାଗ ଭଜା, ଘାଣ୍ଟ ତରକାରୀ ଏସବୁ ଆସିଥିଲା। ତ ପ୍ରଥମେ ମୁଁ ଏଇଠି କଦଳୀ ପତ୍ର ଗୋଟେ ନେଇ ଆସିଲି ଧୋଇକି, ତା ଦେହରେ କଞ୍ଚା ଲଙ୍କା ଆଉ ଲୁଣ ନେଇଗଲି କିଛି। ତାପରେ ଅରୁଆ ଭାତ, ଡାଲମା, ଶାଗ ଭଜା, ଘାଣ୍ଟ ତରକାରୀ, ଖଟା, କ୍ଷୀରି ଏସବୁକୁ ନେଇ ବସି ପଡ଼ିଲୁ ଖାଇବା ପାଇଁ। ତ ଆପଣମାନେ ଏଇସବୁ ଦେଖିକି ଭାବିଲେ କେଉଁ ମନ୍ଦିରରୁ ଖାଇବା ଆସିଥିବ? ତ ମୁଁ ଆପଣମାନଙ୍କୁ କହିଦେଉଛି, ଆମ ଘର ଜଗତସିଂହପୁର। ଆମର ଗୋରେଖନାଥଙ୍କ ପାଖରୁ ଏ ଖାଇବା ସବୁ ଆସିଥିଲା। ତ ଆମେ ଆଜି ଆରାମସେ ବସିକି ଖାଇଲୁ। ବହୁତ ହି ବଢ଼ିଆ ଲାଗିଥିଲା, ବହୁତ ଶାନ୍ତି ଲାଗିଥିଲା। ଯେହେତୁ ଠାକୁରଙ୍କ ପାଖରୁ ଆସିଛି ପ୍ରସାଦ, ବହୁତ ବଢ଼ିଆ ଲାଗିଥିଲା। ଧନ୍ୟବାଦ।